ବର୍ତ୍ତମାନ ସୁଦ୍ଧା ଭାରତରେ ଖେଳା ଯାଉଥିବା 2023 ବିଶ୍ୱକପ୍ ମହାସମାରୋହର ଶେଷ ହୋଇସାରିଛି ଏବଂ ଏଥିରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିବା ବେଳେ ଭାରତକୁ ହାର ସାମ୍ନା କରିବାକୁ ପଡ଼ିଛି, ଯାହାକୁ ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରେମୀ କେବେ ବି ଭୁଲି ପାରିବେନି। କାରଣ ଏହି ବର୍ଷ ବିଶ୍ୱକପ୍ ଭାରତ ଜିତିବ ବୋଲି ପ୍ରାୟ ସମସ୍ତେ ଆଶା କରି ରହିଥିଲେ। ହେଲେ ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆ ଭାରତ ଉପରେ ସମ୍ପୂର୍ଣ୍ଣ ରୂପେ ଭାରି ପଡ଼ିଥିଲା ଏବଂ ଦେଖୁ ଦେଖୁ ହିଁ ଅଷ୍ଟ୍ରେଲିଆ ଭାରତଠାରୁ ମ୍ୟାଚକୁ ବହୁ ଦୂରକୁ ନେଇଯାଇଥିଲା। ଫଳରେ ସବୁଥର ପରି ଏଥର ମଧ୍ୟ ଭାରତକୁ ପୁଣି ଏକ ବିଶ୍ୱକପ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ହେଲେ ବାସ୍ତବରେ ଦେଖିବାକୁ ଗଲେ ଭାରତ ଏହି ବିଶ୍ୱକପ୍ରେ କେବଳ ଟ୍ରଫି ବ୍ୟତୀତ ବାକି ସବୁ କିଛିରେ ବିଜୟ ହାସଲ କରିଛି। କାରଣ ଭାରତ ଏହି ବର୍ଷ 2023 ବିଶ୍ୱକପ୍ ନିଜେ ହୋଷ୍ଟ କରୁଥିଲା ଏବଂ ଏଥିରୁ ଭାରତକୁ ଏତେ ମାତ୍ରାରେ ଲାଭ ହୋଇଛି ଯେ ଯାହାକୁ ଜାଣିବା ପରେ ଆପଣଙ୍କ ହୋସ ଉଡ଼ିଯିବ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଭାରତ ଏହି ବିଶ୍ୱକପ୍ 2023ରେ କେଉଁ ସେକ୍ଟରରୁ କେତେ ଟଙ୍କା କମାଇଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ଦେଖ, ପ୍ରଥମତଃ ଭାରତ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବୁକିଂରୁ ପାଖାପାଖି 500 କୋଟି ଟଙ୍କାରୁ ଅଧିକ ଲାଭ ପାଇଛି। ଯେହେତୁ ଏତେ ବଡ଼ ମେଗା ଇଭେଣ୍ଟ ଭାରତ ହୋଷ୍ଟ କରୁଛି, ତେଣୁ ଏହାକୁ ଦେଖିବା ପାଇଁ ଅନେକ ବିଦେଶୀ ପ୍ରଶଂସକ ଭାରତ ମୁହାଁ ହୋଇଛନ୍ତି। ଫଳରେ ଏଥିରୁ ଭାରତକୁ ପ୍ରଚୁର ପରିମାଣରେ ଲାଭ ମିଳିଛି। ଦ୍ୱିତୀୟରେ ହେଉଛି ଟିକେଟ୍ ବିକ୍ରି। ଏହି ବର୍ଷ ବିଶ୍ୱକପ୍ରେ ବିସିସିଆଇ ଟିକେଟ୍ ବିକ୍ରିରୁ ପ୍ରଚୁର ପରିମାଣରେ ଟଙ୍କା କମାଇବାରେ ସଫଳ ହୋଇଛି। ଖାସ୍ କରି ଖେଳ ଭାରତରେ ହେଉଥିବା କାରଣରୁ ଭାରତୀୟ ପ୍ରଶଂସକମାନେ ଅଧିକରୁ ଅଧିକ ମାତ୍ରାରେ ଏଥିରେ ଯୋଗଦାନ କରିଛନ୍ତି। ତେବେ କହିବାକୁ ଗଲେ ଟିକେଟ୍ ବିକ୍ରିରୁ ଭାରତ ପାଖାପାଖି 2000 କୋଟିରୁ ଅଧିକ ଟଙ୍କାର ଲାଭ ପାଇଛି। ସେହିପରି ତୃତୀୟରେ ଆସୁଛି ସ୍ପନ୍ସରସିପ୍। ସାଧାରଣତଃ ଦେଖିବାକୁ ଗଲେ ଭାରତରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଥିବା କାରଣରୁ ଦେଶୀ ବିଦେଶୀ କମ୍ପାନୀମାନେ ନିଜର ଲୋକପ୍ରିୟତା ଓ ବ୍ରାଣ୍ଡର ପ୍ରକାଶ କରାଇବା ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ନିଜ କମ୍ପାନୀର ସ୍ପନ୍ସରସିପ୍ରେ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ସୂଚନାଯୋଗ୍ୟ ସ୍ପନ୍ସରସିପ୍ରୁ ଭାରତକୁ ପାଖାପାଖି 12,000 କୋଟି ଟଙ୍କାର ଲାଭ ହୋଇଛି। ସେହିପରି ଏହା ବ୍ୟତୀତ ଦର୍ଶକମାନଙ୍କ ଫୁଡ୍ ଅର୍ଡର ଏବଂ ସ୍ପୋର୍ଟସ ମର୍ଚାଣ୍ଡିଜ ବା ଖେଳ ପୋଷାକ ଅର୍ଡରରୁ ଭାରତକୁ ପ୍ରଚୁର ପରିମାଣରେ ଲାଭ ମିଳିଛି। ସୂଚନା ମୁତାବକ ଫ୍ୟାନ୍ସମାନଙ୍କ ଫୁଡ୍ ଅର୍ଡର ଏବଂ ସ୍ପୋର୍ଟସ ମର୍ଚାଣ୍ଡିଜ ଅର୍ଡରରୁ ପାଖାପାଖି 5,000 କୋଟିରୁ ଅଧିକ ଟଙ୍କାର ଲାଭ ହୋଇଛି। କେବଳ ଏତିକି ନୁହେଁ, ଆହୁରି ଅନେକ ଛୋଟ ବଡ଼ କ୍ଷେତ୍ରରୁ ଭାରତକୁ ଅନେକ ପରିମାଣରେ ଲାଭ ହୋଇଛି। ସୂଚନାଯୋଗ୍ୟ ଏହି ବିଶ୍ୱକପ୍ରୁ ଭାରତକୁ 22,000 କୋଟି ଟଙ୍କାର ଲାଭ ହୋଇଛି, ଯାହାକି ଆମ ଦେଶର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ବହୁତ ସହାୟକ କରିବ। ଭାରତ ଏହି ବର୍ଷ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ ଦେଖାଇବା ସତ୍ତ୍ୱେ ମଧ୍ୟ ଫାଇନାଲରେ ପରାଜୟ ଭୋଗିଛି। ହେଲେ ଖେଳରେ ହାର ଜିତ ଲାଗି ରହିଥାଏ। ତେଣୁ ଭାରତୀୟ ଟିମ୍ ଏହି ବର୍ଷ ଯେଉଁଭଳି ଭାବରେ ପ୍ରଦର୍ଶନ ଦେଖାଇଛି, ସେଥିପାଇଁ ଭାରତକୁ ସପୋର୍ଟ କରି କମେଣ୍ଟରେ ଜୟ ହିନ୍ଦ ନିଶ୍ଚୟ ଲେଖନ୍ତୁ।